এটা কোন মটন দে দে আনে আলু নেব এই নাই হিসি পিতে দে এটা মাইনা ওনিরা মতো তো লাগুଛି ମାଇଟା ବୋଲି এটা না এটা পুরা পিওর খাসি ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି ହେଲେ ଆମେ ତୋରି ବିଷୟ କଥା ହଉଥିଲୁ। ଆରେ ଏଇ କଣ କହିଲୁ ଅଟୋ ପଠେଇବି ତତେ ଭୋଜି ଖାଇବାକୁ କାଇଁ ମୁଁ କଣ ସରପଞ୍ଚ ଇଲେକ୍ସନ ଲଢୁଛୁ ତୁ ଭୋଟ ଦବାକୁ ଆସିବୁ ତୁ ତ ପେଟକୁ ଖାଇବୁ ରଙ୍ଗ କଣ ଦେଖୁ ହଁ ଚୁପ୍ କିଆ କହିଲା ଅଟୋ ପଠେଇବି ତାକୁ ଆରେ କେତେ ହେଲା କି ରେ କେତେ ହେଲା କି ରେ ଅନୁଲ ଦେବଟା ଜାବଡ଼ା ମୋର ସାଇଜ ହେଇଯିବୁ ଆ ମଟନ ବିଲ୍ ଟା କେତେ ବା ମଟନ ମିଲି ଆବେ ଏଟା ହୋଟେଲ ନୁହଁ ବା ଏଠି ରିସେପସନ ଚାଲିଛି ଆଚ୍ଛା ଏଇଟା କଣ ବେହେରା ଢାବା ନୁହଁ କି ଏଇଟା ମଦୁଆଟା ଆଉ ଯା ଆଉ ମୁଁ ଢାବା ଭାବି ବସିଗଲି ହଉ ଖାଇ ତ ଦେଇଛି ଯାଉଛି ଆଉ ଏ